সরিষা পিঠা দিয়ে হলো এটা হলো ডালিয়া পুরো জস্ট হালকা হালকা The wind hums songs at the break of day, whispering secrets untold, carrying tales only the forest holds. Night spills the velvet dark, patterns leaving its mark. ପୂଜାର ଥାଳିରେ ତୁମେ ହୁଅ ବଡ଼ ମୂଲ୍ୟବାନ, ଦେବତା ଚରଣେ ତୁମେ ହୁଅ ସମର୍ପଣ। ଦେଖିଲେ ତୁମକୁ ଦୂର ହୁଏ କ୍ରାନ୍ତି, ତୁମେ ତ ଜୀବନ ଦିଅ ସୁନ୍ଦର ଶାନ୍ତି। ଫୁଲ ଗଛ ତୁମେ ଅଟ ଏକ ଅନମୋଲ ଉପହାର, ଜୀବନରେ ଆଣିଦିଅ ଖୁସିର ବାହାର। ଧନ୍ୟବାଦ। ଆଜି କେତେ ଦିନ ହେଇଯିବ ଗଛ ଆଜ୍ଞା? 15 ଦିନରେ ଗଛ ଡାଲିଆ ଲାଗିଛି, ସେବତୀ ଲାଗିଛି, ଇଟା ଲାଗିଛି, ସବୁତକ ଲାଗିଛି। ଫୁଲ ଫୁଟିଲା ପରେ ଦେଖିବେ ସବୁ। ଆମ ଜୟଗୁରୁ ଆଶ୍ରମରେ ଲାଗିଛି ଗଛ ଆଉ ନିମାପଡ଼ା ଆଉ।